ସାଙ୍ଗମାନେ ଦେଖନ୍ତୁ ମୁଁ ଆଜି କ'ଣ ସବୁ ରୋଷେଇ କଲି ଆପଣମାନଙ୍କ ସହିତ ସେୟାର କରିବି ଚାଲନ୍ତୁ। ତ ଆଜିର ରୋଷେଇ ତ ଭାତ ହେଲା, ଏଟା ମସରୁମ୍ ଫ୍ରାଏ କରିଦେଇଛି, ବଟମ୍ ମସରୁମ୍। ଆଉ ଗରମା ଗରମା ଡାଲି ପୁରା ଦେଖନ୍ତୁ, ଡାଲମା ନାଇଁ କି। ତ ଆଉ ପାମ୍ପଡ଼ ହେଇଛି, ଗୁଡ଼ିଆକୁ ଦେବା ଚାଲନ୍ତୁ, ସେ ଖାଇବ, ତା ଦେହ ତ ଭଲ ନାହିଁ ସକାଳେ ସକାଳେ। ଖାଇବ ଆଉ କହିବ ହେଲା କେମିତି ଟେଷ୍ଟ ହେଇଛି। ଖାଇବି ଖାଇବି କହିବି କହିବି ଭଲ ଅଛି। ତ ସାଙ୍ଗମାନେ ଗୁଡ଼ିଆ ପୁରା କମ୍ପ୍ଲିଟଲି ଖାଇଲା। ଗୁଡ଼ିଆ ଭଲ ଲାଗିଲା, ଭଲ ଲାଗିଲା କିନ୍ତୁ ରାଗ ହେଇଛି ନାଇଁ। ଓହୋ ମୋ ଗୁଡ଼ିଆକୁ ରାଗ ହେଲା। ଦେଖନ୍ତୁ ସାଙ୍ଗମାନେ ଗୁଡ଼ିଆ ଖାଇ ସରିଲା, ତାପରେ କ'ଣ କରୁଛୁ ମାମା? କାହିଁ କଲୁ? ସାଉଣ୍ଡ ହଉନି ତ। ବାପା ଝିଅ ଖେଳୁଥିଲେ ହେଲା, ଭିଡ଼ିଓ ବନେଇବାରୁ ବାପା ସାଇଡ୍ ହେଇଗଲେ ଆଉ। ଛୋଟ ପିଲାଟା ମଜା ଲାଗୁଛି ଗୁଡ଼ିଆ। ହଁ କର ସାଙ୍ଗମାନେ ଦେଖନ୍ତୁ ମୁଁ ଏବେ ଖାଉଛି, ସବୁ କାମ ତ ସରିଗଲା, ସଫାସଫି ତାପରେ ରୋଷେଇ ପୂଜା କାମ ଆଉ ସାର୍ ବି ଖାଇକି ଗଲେ, ତ ଝିଅ ବି ଖାଇଲା। ତ ଏବେ ମୁଁ ଖାଉଛି, ଚାଲନ୍ତୁ ଖାଇବା। ଆଜି ଛତୁ ଆଳୁକୁ ଫ୍ରାଏ କଲି ପୁରା, ଆଉ ଡାଲି ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ ମାମି କେତେ କଡ଼ାରେ କାମ କରେ। ଯୋଉମାନେ ତମେ ଦେଖାଯାଉନାହାନ୍ତି, ଦେଖନ୍ତୁ ସାଙ୍ଗମାନେ ମମି କଡ଼ାରେ ହେଲେ ବି କାମ କରୁଛି, ତାକୁ କରା ହଉନି। ଦେଖନ୍ତୁ ସାଙ୍ଗମାନେ କେମିତି